ଛତିଶଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼ୁ ଲାଖ ଲାଖ ଟଙ୍କା ବ୍ୟୟ ଅଟକଲେ ବନା ହେଉଛେ ରାସ୍ତା କାମ। ଏବେକା ଖୁଣ୍ଟିଆ ଗାଁରୁ ସର୍ଗିଗୁଡ଼ା ଗାଁ ତକ ରାସ୍ତାର ପୁନରୁଦ୍ଧାର କାମ ଚାଲିଛେ। ହେଲେ ରାସ୍ତା କାମ ଅତି ନିମ୍ନ ସ୍ତରର ହେଉଥିବା ଦେଖିକିନା ସେନ ଯନ୍ତ୍ରୀଙ୍କୁ ବାର ବାର କହୁଥିଲେ ବି ସେ ନାଇଁ ଶୁଣୁଥିବାର ବେଳକେ ଉଲ୍ଟା ଆଖି ଦେଖିକିନା ଡରଉଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ବର୍ଷା ହେଲେ ପିଛୁ କାମ ବନ୍ଦ କରିବା କଥା, ହେଲେ ବର୍ଷା ହେବାର ବେଳକେ ପିଛୁ କାମ ନିଜେ ଯନ୍ତ୍ରୀ ସେନ ଠିଆ ହେଇକିନା କରଉଥିବାର ଦେଖିବାକୁ ମିଳିଛେ। ସେଥିଲାଗି ଅଭିଯୋଗ କରିବା ସାଙ୍ଗେ ରାସ୍ତାର ସ୍ଥାୟିତ୍ୱକେ ନେଇକିନା ପ୍ରଶ୍ନ ଉଠେଇଛନ୍ ଗ୍ରାମବାସୀ। ଯୋଉ ପେନ୍ ମାରୁଥିଲା ଆଜ୍ଞା, ସକାଳେ ଦୁଇଟି ପାଣି କରି ପକାଲେ ବି ଯେ ଆସିଲା ମାଲ ପଲ ବୋଲି ସେମାନେ ହଁ କଲେ, ଆଉ ତାପରେ ମୁଇଁ ଘରେ ପଲାଲା କାଁ ଗାଁ ତିନିଟି ପାଣି କରି ପକେଇ ଦେଇଛନ୍। ପୁରା କାଦୁ ଆଜ୍ଞା, ଯେଇ ସବୁବେଳେ ଛତା ଉଡ଼ିଛେ, ଛତା ଉଡ଼ି ଉଡ଼ି କରି କାମ କରୁଛେ ଆଜ୍ଞା। ସେଟା ସିସି ରୋଡ଼ ସେ କି ପିଚୁ ରୋଡ଼ ସେ ଜଣା ନି ପଡ଼େ ଆଜ୍ଞା। ମୁଁ ବୋଲି ଆଜ୍ଞା ପାଣି ନେଖେ କାମ କରୁଛ ବୋଲେ ସେମାନେ ବୋଲେ ନାଇଁ ଆଜ୍ଞା ବନ୍ଦ କରିଦେମୁ ଆର୍ ପାଣି ସାରିଲେ ଏକା କରମୁ ବୋଲେ ପଛେ ପତମ ଭାଗି ଆସିଛେ ଆଜ୍ଞା ଘରକେ। ପିଚୁ ଭଲ ରହିବା, ପିଚୁ ଭଲ ରହିବା ଆଜ୍ଞା, ଉପରେ ତାର ସୁ ସ୍ମୃତି ଆସିଛି ଆର୍ ଭଲ ରହିବା, ତାର ସୁ ଉପରକୁ ନିକଲବା ନା। କାଣା କଲେ ଭଲ ଥା, ପାଣି ଛାଡ଼ିଲେ ଆଜ୍ଞା ଟିକେ ଅଧିକ ପଡ଼ବାର କଥା, ପଡ଼ବାଟା ବି ଟିକେ କମ୍ ପଡ଼ୁଛି। ପିଚୁଟା 500 meter ଯେନ୍ ଆଜି ପକାଲେ, ବର୍ଷା ପାଣି ପଡ଼ୁଥିଲା ଆର୍ ପିଚୁ ପକେଇଛନ୍, କାଦ ଚିକର ସବୁ ନି ଲାଗିଛି କି ସାଇଡ଼ ସାଇଡ଼, ସବୁ ଏଇଟା କୋଡ଼ି କରି ଫିକ୍ବାର ପଡ଼ବା। ନୂଆ ପିଚୁ ଯଦି ପକାବେ ନେଲେ ଯି ନାଇଁ କାର୍ଯ୍ୟାନୁଷ୍ଠ ଗ୍ରହଣ କରବେ ପ୍ରଶାସନକୁ, ଆମେ ଏତିକି ଅନୁରୋଧ କରୁଛୁ। ଆର୍ ନି ହେଲେ ଆମେ ଗାଁର ଲୋକ ସବୁ ଯାଇକି କଲେକ୍ଟର ଅଫିସ୍ ନେଲେ ସବ୍ କଲେକ୍ଟର ଅଫିସ୍ ବି ଘେର କରବା ଲାଗି ଉଦ୍ୟମ କରମୁ ଆମେ। ଠିକାଦାର ନିଜର ମନ ମର୍ଜିରେ କାମ କରୁଥିବାର ବେଳକେ ବିଭାଗୀୟ ଯନ୍ତ୍ରୀ ବି ତାଙ୍କର ସାଙ୍ଗେ ମିଶିଛନ୍। ଜଲ୍ଦି ଜଲ୍ଦି କାମ ସାରିକିନା କେନ୍ତା ରାସ୍ତା କାମର ପଇସାକେ ହରିଲୁଟ କରିବେ ସେଥିଲାଗି ଯୋଜନା କରୁଥିବାର କହିଛନ୍ ଗାଁବାସୀ। ସିଆଡ଼େ ଯେ ଇ ବାବଦନେ ପଚରାବାରୁ ବର୍ଷାନେ ବି ପିଛୁ କାମ କରାଯାଇପାରବା, ରାସ୍ତା ଖରାପ ନାଇଁ ହୁଏ ବୋଲିକିନା କହିଛନ୍ ବିଭାଗୀୟ ଯନ୍ତ୍ରୀ। ହଠାତ୍ ବର୍ଷା ଆସିଲେ ଆମେ କ'ଣ କରିପାରିବା, ତାପରେ 30-35 meter ବର୍ଷାଟା ବି ଯେଉଁ ଆସିଲା ପିପିଟି ବି ଆସିଲା, ଏଠି ଅସୁବିଧା କିଛି ନାହିଁ, ଅସୁବିଧା ନାହିଁ, ଥିକନେସ୍ ସଫିସିଏଣ୍ଟ ଅଛି, ଚଉଡ଼ା ଆମର ଯାହା ଯେତିକି ଅଛି ନର୍ମାଲ ଏଷ୍ଟିମେଟ୍ ୱାଇଜ୍ ସବୁ ହେଉଛି। ବର୍ଷା ସମୟରେ ହେଇଥିବାର ପିଚୁ କାମକେ ଉଠେଇକିନା ନୂଆ ପିଚୁ କାମ କରିବା ଲାଗି ଦାବି କରିବା ସାଙ୍ଗେ ଯଦି ଏନ୍ତା ନାଇଁ କଲେ ଜିଲ୍ଲାପାଳ ଅଫିସ୍ ଘେରାଉ କରିବେ ବୋଲିକିନା ଚେତାବନୀ ଦେଇଛନ୍ ଗାଁ ଲୋକେ। ଧରମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।